ସେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର କିଭଳି ଭାବରେ ସୁବର୍ଣ୍ଣ ଦାନି ଧରି, ଆଳତି ଦାନି ଧରି କର୍ପୂର ଆଳତି କରୁଅଛନ୍ତି। ଯେଉଁ କର୍ପୂର ଆଳତିକୁ ଆଧାର ପର୍ଯ୍ୟନ୍ତ, ନାସିକା ପର୍ଯ୍ୟନ୍ତ, ନୟନ ପର୍ଯ୍ୟନ୍ତ ଏବଂ ଗଜପତି ମହାରାଜଙ୍କର ଯେଉଁ ତାଙ୍କର ସେବା କରୁଅଛନ୍ତି, ଉପଚାର କରୁଛନ୍ତି, ଆପାଦ ମସ୍ତକ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ଶ୍ରୀଅଙ୍ଗକୁ କର୍ପୂର ଆଳତି କରି ଅତ୍ୟ ରୂପେ ବିରାଜିତ ହୋଇ ଯେତେବେଳେ ସ୍ୱର୍ଗର ଦେବତାଗଣ ସମରାଜ ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ, ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ଆକୁଳ ନିବେଦନ ଭକ୍ତି ଭାବରେ ପ୍ରୀତ ହୋଇ ମହାପ୍ରଭୁ ଚତୁର୍ଦ୍ଧା ଦାନବ ବିଗ୍ରହ ରୂପେ ସିଂହାସନରେ ବିରାଜିତ ପୂର୍ବକ ଲୀଳା କରୁଅଛନ୍ତି। ଆଜି ଚାମର ସେବା, ଗୋଟିକ ପରେ ଗୋଟିଏ ଉପଚାର। ପ୍ରଥମେ କର୍ପୂର ଆଳତି, ସୁବର୍ଣ୍ଣ ଦାନିରେ କର୍ପୂର ଆଳତି କରିବା ପରେ ପୁଣି ମୁଖାର ବିନ୍ଦୁକୁ କରିବା ପରେ ଆଦ୍ୟ ସେବକଙ୍କ ହସ୍ତକୁ ବଢ଼ାଇ ଦେଉଛନ୍ତି। ସେବକ ଯେତେବେଳେ ସୁବର୍ଣ୍ଣ ଆଲଟକୁ ଧରି ଦେଖୁଛନ୍ତି କିଭଳି ଭାବରେ ଆଲଟକୁ ସେ ମହାପ୍ରଭୁଙ୍କର ମୁଖାର ବିନ୍ଦୁକୁ ଅତି ଭାବର ସହିତ ବିଞ୍ଚୁଛନ୍ତି, ଟିକେ ପବନ ବାୟୁ ସେବା କରୁଅଛନ୍ତି, କେମିତି ମହାପ୍ରଭୁ ଟିକେ ଶୀତଳତା ଅନୁଭବ କରିବେ। ମହାପ୍ରଭୁ ତ ସର୍ବାଙ୍ଗ ସ୍ନାନ କରିଅଛନ୍ତି। ସ୍ନାନ କରି ମହାପ୍ରଭୁ ଶୀତଳତା